ପରବର୍ତ୍ତୀ ଖବର ନୂଆ ଭାରିଏଣ୍ଟକୁ ନେଇ ବୈଜ୍ଞାନିକଙ୍କ ଛାନିଆ। ତେବେ ଚୀନରେ ଓମିକ୍ରନ୍ ଭାରିଏଣ୍ଟ ପରେ ଆସିପାରେ ଆଉ ଏକ କରୋନା ଭାରିଏଣ୍ଟ। ଦ୍ରୁତ ଗତିରେ ବ୍ୟାପିବାର ରହିଛି କ୍ଷମତା କହିଲେ ବୈଜ୍ଞାନିକ। ବୈଜ୍ଞାନିକମାନେ ସୋମବାର ଚେତାବନୀ ଦେଇ କହିଛନ୍ତି କି ଚୀନକୁ ଆଉ ଏକ ନୂଆ ଓମିକ୍ରନ୍ ସବ୍ ଭାରିଏଣ୍ଟକୁ ବାରମ୍ବାର କରୋନା ସଂକ୍ରମଣ ପାଇଁ ପ୍ରସ୍ତୁତ ରହିବା ଉଚିତ। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ ଚୀନରେ ଏପର୍ଯ୍ୟନ୍ତ ଓମିକ୍ରନ୍ ସବ୍ ଭାରିଏଣ୍ଟ BF.5.2 ଏବଂ BF.7 ପହଞ୍ଚିଛି। ତେବେ ଗତ 2 ମାସ ମଧ୍ୟରେ ଆମେରିକା ଏବଂ ୟୁରୋପରେ BQ.1.1 ଏବଂ XBB ଓମିକ୍ରନ୍ ଭାରିଏଣ୍ଟ ଗୁଡ଼ିକ ବ୍ୟାପିବାରେ ଲାଗିଛି। ଏହା କଳ୍ପନା କରାଯାଇପାରେ ଯେ ଚାଇନାରେ ବର୍ତ୍ତମାନ ଲହରର ଶିଖରରେ ପହଞ୍ଚିବା ପରେ XBB ଦେଶରେ ଏକ ନୂଆ ରାଉଣ୍ଡ ଆରମ୍ଭ କରିବାକୁ ଦେଶରେ ପ୍ରବେଶ କରିପାରେ। ତେବେ ରିପୋର୍ଟରେ ୟୁନଲାଙ୍ଗ ପକ୍ଷରୁ କୁହାଯାଇଛି ଯେ ଚୀନର ଏଭଳି ପରିସ୍ଥିତି ହେବାକୁ ରୋକିବା କଷ୍ଟସାଧ୍ୟ ବୋଲି ଲାଗୁଛି। ତେବେ ଅନୁସନ୍ଧାନକାରୀମାନେ ଜୋର ଦେଇଛନ୍ତି ଯେ ଓମିକ୍ରନ୍ ଭାରିଏଣ୍ଟ ପରିବର୍ତ୍ତନ ହୋଇଥିବାରୁ କୋଭିଡ ସଂକ୍ରମଣର ଏକାଧିକ ଲହରକୁ ସାମ୍ନା କରିବ ଚୀନ। ଏହାର ମଧ୍ୟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କର ନୂଆବର୍ଷର ସମ୍ବୋଧନରେ କହିଛନ୍ତି ଯେ ଆଶାର କିରଣ ଠିକ୍ ଆମ ସାମ୍ନାରେ ରହିଛି। ଲଣ୍ଡନ ସ୍ଥିତ ଫାର୍ମା ଏୟାର ଫିନିଟ୍ ପୂର୍ବାନୁମାନ କରିଛି ଯେ ଚୀନରେ କୋଭିଡ ସଂକ୍ରମଣ ଜାନୁଆରୀ 13ରେ ପ୍ରଥମ ଶିଖରରେ ପହଞ୍ଚିଯିବ ଏବଂ ଦିନକୁ 3.7 ନିୟୁତ ମାମଲା ସାମ୍ନାକୁ ଆସିବ। ତେବେ ଫାର୍ମ କହିଛି ଯେ ଏପ୍ରିଲ 2023 ଶେଷ ସୁଦ୍ଧା ଚୀନରେ 1.7 ମିଲିୟନ ମୃତ୍ୟୁ ଘଟିବ ବୋଲି ଆମେ ପୂର୍ବାନୁମାନ କରିଛୁ।